ଜାଣିଛନ୍ତି ଗୋଟେ ମଣିଷ ସେତେବେଳେ ଭାଙ୍ଗିଯାଏ ଯେତେବେଳେ ସେ ନିଜ ପାଖରେ ହାର ମାନିଯାଏ। ହ୍ୟାଲୋ ଏଭ୍ରିୱାନ୍, ଗୁଡ଼୍ ମର୍ଣ୍ଣିଂ। ଆଜି ହେଉଛି ମୋ ଥାଇରଏଡ଼୍ର ଡେ 2। ହଁ ଆଜ୍ଞା, ମୋତେ ବି ଥାଇରଏଡ଼୍ ହେଇଛି, ସେ ବି ହାଇପୋଥାଇରଏଡ଼୍, ଯେଉଁଟାକି 150 TSH ଲେବୁଲ୍ରେ ଅଛି, ଯାହାକି ଗୋଟେ ମଣିଷର ମୋରାଲ୍ ଡାଉନ୍ କରିଦିଏ, ବୋନ୍ ୱିକ୍ କରିଦିଏ, ମେଣ୍ଟାଲି ଫିଜିକାଲି ୱିକ୍ କରିଦିଏ। ବଟ୍ ମୁଁ କ'ଣ ଏତେ ୱିକ୍ ଯେ ଏଭଳି ଗୋଟେ ରୋଗକୁ ଓଭରପାୱାର କରିପାରିବେନି? ସୋ ମୁଁ 15 ଡେଜ୍ର ଗୋଟେ ଚ୍ୟାଲେଞ୍ଜ ନେଇଛି, ଯେଉଁଟାକି ଡାଏଟ୍, ମେଡ଼ିସିନ୍ ଆଣ୍ଡ ୟୋଗା ବା ଏକ୍ସରସାଇଜ୍ କରିକି ଥାଇରଏଡ଼୍କୁ କେମିତି କଣ୍ଟ୍ରୋଲକୁ ଆଣିବି। ସୋ ସକାଳୁ ଉଠି ଫାଷ୍ଟ ମୁଁ ମୋ ମେଡ଼ିସିନ୍ ନେଲି। ଆପଣମାନେ ଜାଣିଥିବେ ଥାଇରଏଡ଼୍ର ମେଡ଼ିସିନ୍ ନେବା ପାଇଁ ଆପଣମାନେ 45 ମିନିଟ୍ରୁ 1 ଆୱାର୍ ପର୍ଯ୍ୟନ୍ତ କୌଣସି ବି ଟି କି କଫି ପିଇପାରିବେ ନାହିଁ। ଥାଇରଏଡ଼୍ ମେଡ଼ିସିନ୍ ବଡ଼ିର ଅବଜର୍ଭ କରିବା ପାଇଁ 1 ଆୱାର୍ ଲାଗିଥାଏ। ସୋ ଆମକୁ ଡକ୍ଟରମାନେ ମେଡ଼ିସିନ୍ର 1 ଆୱାର୍ ପରେ କିଛି ବି ଖାଇବା ପାଇଁ କହିଥାନ୍ତି। ସୋ ମୁଁ ଏ 1 ଆୱାର୍ ଭିତରେ ଭାବିଲି କି କିଛି ଏକ୍ସରସାଇଜ୍ କରିବି। ତ ଥାଇରଏଡ଼୍କୁ ଓଭରପାୱାର କରିବା ପାଇଁ ମୁଁ କିଛି ୟୋଗା ୟୁଟ୍ୟୁବ୍ରୁ ଶିଖିଥିଲି। ଏ ଥିଲା କିଛିଟା ବେସିକ୍ ୟୋଗା, ଯେଉଁଟାକି ମୋତେ ଥାଇରଏଡ଼୍କୁ କାମ୍ ଡାଉନ୍ କରିବା ପାଇଁ ହେଲ୍ପ କରିବ। ଆପଣମାନେ ଦେଖିପାରୁଥିବେ ମୋର ନେକ୍ ପାଖରେ ଥାଇରଏଡ଼୍ର ଗ୍ଲାଣ୍ଡ ବହୁତ ବଡ଼ ହୋଇଯାଇଥିଲା, ବହୁତ ବଢ଼ିଯାଇଥିଲା, ଯେଉଁଟାକି ମୋତେ ବହୁତ ହି କଷ୍ଟ ଦେଉଥିଲା ୟୋଗା କରିବା ପାଇଁ। ବଟ୍ ନିଜକୁ ଫିଟ୍ ରଖିବା ପାଇଁ ଏକ୍ସରସାଇଜ୍ କରିବା ନିହାତି ଜରୁରୀ। ଆମ ଓଡ଼ିଆରେ ଗୋଟେ ଢଗ ଅଛି, ଲୁଣ ଖାଏ ହାଣ୍ଡି ନା ଚିନ୍ତା ଖାଏ ଗଣ୍ଡି। ଏଇ ଢଗଟି କହିବାର ମାନେ, ଯଦି ମୁଁ ସବୁବେଳେ ଟେନସନ୍ ନେବି ମୋତେ ଥାଇରଏଡ଼୍ ହେଇଛି, କ'ଣ କରିବି କ'ଣ ନ କରିବି, ବସିକି ସବୁବେଳେ ଚିନ୍ତା କରିବି, ତ ସତକୁ ସତ ମୁଁ ଏ ରୋଗରୁ କେବେ ବି ରିକଭରି ହେଇପାରିବିନି। ତ ଆପଣମାନେ ବି ଏଇଭଳି କିଛି ସିଚୁଏସନ୍ରେ ଗତି କରୁଥିବେ, ତ ନିଜକୁ ସବୁବେଳେ କାମ୍ ଡାଉନ୍ ରଖିବେ, ସବୁବେଳେ ଖୁସିରେ ରଖିବେ, ଫ୍ୟାମିଲି ସହ ଟାଇମ୍ ସ୍ପେଣ୍ଡ କରିବେ। ଆଉ ହଁ, ଚାहे ଦୁନିଆରେ ତୁମର କେହି ସାଥ ଦିଅନ୍ତୁ କି ନ ଦିଅନ୍ତୁ, ଯଦି ତୁମର ଫ୍ୟାମିଲି ମେମ୍ବର ତୁମର ସହିତ ଅଛି, ତୁମ ସାଥ ଅଛି, ତ ଆଉ କାହାର ଜରୁରତ ହିଁ ନାହିଁ ତୁମ ସାଥ ଦେବା। ମର୍ଣ୍ଣିଂର ନିତ୍ୟକର୍ମ ସାରିଲା ପରେ ମୁଁ ଆସି ପହଞ୍ଚିଲି ମୋ କିଚେନ୍କୁ। ଶାଶୁ ଶ୍ୱଶୁରଙ୍କୁ ଚା ଦେଇ ମୁଁ ପ୍ରିପେୟାର କଲି ଗ୍ରୀନ୍ ଟି ହଜବେଣ୍ଡଙ୍କ ପାଇଁ ଆଣ୍ଡ ମୋ ପାଇଁ। ସୋ ଗ୍ରୀନ୍ ଟି ପିଇବା ପାଇଁ ଯେହେତୁ 1 ଆୱାର୍ ହେଇଯାଇଥିଲା ମେଡ଼ିସିନ୍ର, ତ ତାପରେ ମୁଁ ଗ୍ରୀନ୍ ଟି ପିଇଲି। ହଜବେଣ୍ଡଙ୍କର ମୋର ମିଶିକି ଗ୍ରୀନ୍ ଟି ପିଇଲୁ, କିଛି ଛୋଟ ମୋଟ ଟପିକ୍ ଉପରେ ଡିସ୍କସନ୍ କଲୁ, କଥା ହେଲୁ। ତାପରେ ସିଏ ବାହାରିଲେ ମାର୍କେଟ, କାରଣ ଆଜି ଥିଲା ବୁଧବାର, ତ ଘରକୁ କିଛି ଆଇଁଷ ପାଣି ଆଣିବାର ଅଛି, ତ ସେଥିପାଇଁ ସେ ଗ୍ରୀନ୍ ଟି ପିଇକି ବାହାରିଲେ ମାର୍କେଟ। ତାପରେ ମୁଁ ଆରମ୍ଭ କଲି ରୋଷେଇ। ଫାଷ୍ଟ ମୁଁ ବ୍ରାଉନ୍ ରାଇସ୍ କରିଥିଲି ନିଜ ପାଇଁ, ତାପରେ ସେକେଣ୍ଡ ଫ୍ୟାମିଲି ସମସ୍ତଙ୍କ ପାଇଁ ହ୍ୱାଇଟ୍ ରାଇସ୍ କଲି। ତାପରେ ଏସବୁ ଛୋଟ ମୋଟ କାମ ଭିତରେ ମୁଁ ବହୁତ ଥକି ଯାଇଥିଲି। ତାପରେ ଲିଭିଂ ଏରିଆକୁ ଆସିକି ଦେଖେ ତ ସୋଫା ଉପରେ ବହୁତ ସାରା ଜିନିଷ ପଡ଼ିଥିଲା, ତ ତାକୁ ଫାଷ୍ଟ କ୍ଲିନ୍ କଲି। Hold me close till I get up. Time is barely on our side. I don't wanna waste what's left. କାମ ଖତମ କରି ବସିଥିଲି ଆଣ୍ଡ ଶ୍ୱଶୁରଙ୍କୁ ୱେଟ୍ କରିଥିଲି। ଏତେବେଳକୁ କଲିଂ ବେଲ୍ ବାଜିଲା ଆଣ୍ଡ ମୋ ଶ୍ୱଶୁର ଆସି ପହଞ୍ଚି ଯାଇଥିଲେ। ଶ୍ୱଶୁର ଯାଇଥିଲେ ଗାଁକୁ ଆଣ୍ଡ ସେ ମୋତେ ଦେଖି ବହୁତ ଖୁସି ହେଇଗଲେ। ତାପରେ ସେ ବହୁତ ଛୋଟ ମୋଟ ଜିନିଷ ନେଇକି ଆସିଥିଲେ, ତ ଆପଣମାନଙ୍କୁ ଦେଖେଇବି। ମୟୂରବର ଗୀତା ବହି, ଲେମ୍ବୁ, ବେସରଙ୍ଗ ପତ୍ର, କିଛିଟା କ୍ୟାଶ୍, କଏନ୍ସ, ଏସବୁ ଜିନିଷ ନେଇକି ଆସିଥିଲେ। ଏତେ ଭିତରେ ମୋ ହଜବେଣ୍ଡ ମାଛ ନେଇକି ବି ପଳେଇ ଆସିଥିଲେ। ତା ପଛେ ପଛେ ଆମ ଘରକୁ ପାଣିବାଲା ବି ଆସିଥିଲା, ପାଣି ରଖିଥିଲା। ତାପରେ ମୁଁ ମୋର ବ୍ରେକଫାଷ୍ଟ କଲି, ତାପରେ ହଜବେଣ୍ଡଙ୍କ ପାଇଁ ବି ବ୍ରେକଫାଷ୍ଟ ଦେଲି। ଶାଶୁ ଶ୍ୱଶୁରଙ୍କୁ ଆଗ ଦେଇଥିଲି ଖାଇବା ପାଇଁ। ତାପରେ ମାଛକୁ ମ୍ୟାରିନେଟ୍ କରିବା ପାଇଁ ହଳଦୀ ଲୁଣ ପକାଇଲୁ। ତାପରେ ଆମେ ହଜବେଣ୍ଡ ୱାଇଫ୍ 2 ଜଣ ମିଶିକି ପ୍ରିପେୟାର କଲୁ ଲଞ୍ଚ ମେନୁ। ତ ସିଏ ମାଛ ଭାଜିଦେଲେ, ମୁଁ ତାପରେ ପ୍ରିପେୟାର କଲି ମସଲା ପାଇଁ
तापरे माछ तरकारी मु रेडी करली तापरे सेतबेलको से बसिक टीवी आम दी जन बसिक देखिलु या भितर माछ तरकारी मोर हो जाता शशुर को लगुला बहुत भोक तो फास्ट मो शशुर को खाया देली आनंद पचारि कि बाबा केमती है तो से कहले बहुत बढ़िया शशुर को भी खाई आम हजबैंड वाइफ मिसिक खाईदेलु जोटा कि तार वीडियो करनी तापर किसी समय नैप नेली कारण मुझे बहुत ये सब कम भी थकी जाती तो शोक उठिकी आरम्भ कली इवनिंग रे जलखिया बा चा फा समस्ते पी सारापर मु प्रिपेयर कली डिनर डिनर आम बहुत सिंपल खाଇବା थिला जोटा कि चकुली थिला चकुली सहित अंडा आमलेट तो आउ मॉर्निंग रो मु ऑलरेडी तरकारी थिला तो ता सहित आम समस्ते खाईदेलु बाकी मु खाइली अंडा आमलेट ओनली कारण थायराइड रे मते आयोडीन रो बहुत ही अभाव थिला जोटा कि थायराइड सॉरी आयोडीन रो अभाव रो ही थायराइड बहुत होता है तो अंडारे बहुत ही मात्रा रे आयोडीन थाए तो मोर डिनर थिला ओनली एग आमलेट तो डिनर खत्म करके हजबैंड को खाया को देके आम शोई पड़लु एतिकी थिला मोर आज वीडियो रोजी जय जगन्नाथ।